ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ସହିତ ଏକ ନୂଆ ବିଷୟବସ୍ତୁ ଉପରେ ଆଲୋଚନା କରିବାକୁ ଯାଉଛି। ସେଟା ହେଉଛି ଦାନ୍ତ। ସୁନ୍ଦର ହସ ତଥା ଖାଦ୍ୟ ପଦାର୍ଥକୁ ଚୋବାଇ ଖାଇବା ପାଇଁ ସୁସ୍ଥ ସୁନ୍ଦର ଦାନ୍ତ ନିହାତି ଭାବରେ ଆବଶ୍ୟକ। ଆପଣମାନେ ଚାହିଁଲେ ଘରୋଇ ଉପାୟରେ ଏହାର ଯତ୍ନ ନେଇପାରିବେ। କିପରି, ମୁଁ ଏହି ଭିଡ଼ିଓରେ ଆପଣମାନଙ୍କ ସହିତ ଆଲୋଚନା କରିବି। ଦର୍ଶକ ବନ୍ଧୁ, ଆମେ ଡେଲି ଡେଲି ତେଲିଆ ଖାଦ୍ୟ ଖାଉଛନ୍ତି, ଛଣାଛଣି ଖାଦ୍ୟ ଖାଉଛନ୍ତି, ମିଠା ଖାଉଛନ୍ତି, ଚକୋଲେଟ୍ ଖାଉଛନ୍ତି, କିନ୍ତୁ ଖାଇସାରିବା ପରେ ତରବରିଆ ଭାବରେ ଆମେ ପାଟିକୁ ସଫା କରିବାକୁ ଭୁଲି ଯାଉଛନ୍ତି। ଏପରି କରିବା ଦ୍ୱାରା ବହୁ ମାସ ବା ବହୁ ବର୍ଷ ପରେ କେବେ ନା କେବେ ଆମର ଦାନ୍ତର କ୍ଷୟ ହୋଇଥାଏ, ଯାହାକି ଆମ ଦାନ୍ତରେ ପୋକ ଲାଗିବା, ମାଢ଼ି ଦରଜ ହେବା, ଦାନ୍ତକୁ ଭଲ ଭାବରେ ସଫା ନ କରିବା ଦ୍ୱାରା ଦାନ୍ତ ମୂଳରୁ ଝଡ଼ିବା, ଏସବୁ ସମସ୍ୟାର ସମ୍ମୁଖୀନ ଆମେ ହୋଇଥାଉ। କିନ୍ତୁ ଆମେ ଚାହିଁଲେ ମୂଳରୁ ଏହିସବୁ ଜିନିଷ ଗୁଡ଼ିକ ରୋକିପାରିବା। ଆମେ ଆରମ୍ଭରୁ ଯଦି ଦାନ୍ତର ଭଲ ଭାବରେ ଯତ୍ନ ନେବା, ତେବେ ଏହିସବୁ ସ୍ୱାସ୍ଥ୍ୟ ସମସ୍ୟାକୁ ଆରାମସେ ଏଡ଼ାଇ ଦେଇପାରିବା। ତେବେ ଆସନ୍ତୁ ଜାଣିବା ଏଗୁଡ଼ିକ ଆମେ କିପରି କରିପାରିବା। ଦର୍ଶକ ବନ୍ଧୁ, ପ୍ରଥମେ ଆମେମାନେ ଜାଣିବା ଦାନ୍ତର ଯତ୍ନ ଆମେମାନେ ଘରେ କିପରି ନେଇପାରିବା। ପ୍ରଥମେ ପ୍ରତ୍ୟେକ ଥର ଖାଇସାରିବା ପରେ ଦାନ୍ତକୁ ଭଲ ଭାବରେ ସଫା କରନ୍ତୁ। ଦ୍ୱିତୀୟରେ କଞ୍ଚା ଫଳ ଯେପରିକି ଅମୃତଭଣ୍ଡା, ସେଓ, କମଳା ଇତ୍ୟାଦିକୁ ଚୋବାଇ ଖାଆନ୍ତୁ ତଥା କାକୁଡ଼ି, ଲେମ୍ବୁ ଏବଂ ଟମାଟୋ, ପିଆଜ ଇତ୍ୟାଦି ଘରେ ସାଲାଡ଼ ବନାଇ ଆପଣମାନେ ଚୋବାଇ ଖାଆନ୍ତୁ। ଏପରି ଖାଇବା ଦ୍ୱାରା ଏସବୁ ପଦାର୍ଥରେ ଥିବା ଫାଇବର ଆମର ଦାନ୍ତକୁ ପ୍ରାକୃତିକ ଭାବରେ ସଫା କରିଥାଏ। ତୃତୀୟରେ ଯଦି ଆପଣମାନେ ମିଠା ଖାଉଛନ୍ତି, ଚକୋଲେଟ୍ ଖାଉଛନ୍ତି, ତେବେ ଖାଇସାରିବା ପରେ ଦାନ୍ତକୁ ବ୍ରସ୍ କରନ୍ତୁ। କିଛି ନହେଲେ ଉଷୁମ ପାଣିରେ କୁଳି କରି ନିଜର ଆଙ୍ଗୁଠି ସାହାଯ୍ୟରେ ଘଷି ଘଷି ଦାନ୍ତକୁ ସଫା କରନ୍ତୁ। ଏପରି କରିବା ଦ୍ୱାରା ମଧ୍ୟ ଚକୋଲେଟ୍ ଗୁଡ଼ିକ ଦାନ୍ତରେ ଲାଖି ରହିନଥାଏ ତଥା ଆମର ଦାନ୍ତ ପରିଷ୍କାର ହୋଇଯାଇଥାଏ। ଚତୁର୍ଥ ଉପାୟ ହେଉଛି, ଆପଣମାନେ ନିଜର ଦାନ୍ତର ଯତ୍ନ ଯେତେବେଳେ ବି ନେଉଛନ୍ତି, ଦାନ୍ତରେ ଆପଣମାନେ କୌଣସି ପ୍ରକାର ଖାଦ୍ୟ ପଦାର୍ଥ ଲାଖିବାକୁ ଦିଅନ୍ତୁ ନାହିଁ। ତେଣୁକରି ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି ଦିନରେ ଦୁଇଥର ବ୍ରସ୍ କରିବା ପାଇଁ। ଯଦି ଆପଣମାନେ ସେପରି ନ କରିପାରୁଛନ୍ତି, ତେବେ ଉଷୁମ ପାଣିରେ କୁଳି କରନ୍ତୁ କିମ୍ବା ଟୁଥପିକ୍ ସାହାଯ୍ୟରେ ଯଦି ଆପଣମାନେ ଖୋଳାଖୋଳି କରୁଛନ୍ତି, ଏସବୁ ବିଲକୁଲ ବନ୍ଦ କରିଦିଅନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ଦାନ୍ତ ମୂଳରେ କୌଣସି ଖାଦ୍ୟ ଅଟକି ଯାଇଛି ତାକୁ ସଫା କରିବା ପାଇଁ, ଆପଣମାନେ ଚାହିଁଲେ ଅଳ୍ପ ଉଷୁମ ପାଣିରେ କୁଳି କରି ସଫା କରିପାରିବେ। କିନ୍ତୁ ଯଦି ଟୁଥପିକ୍ ଏବଂ ସେଫ୍ଟି ପିନ୍ର ବ୍ୟବହାର କରନ୍ତି, ତେବେ ଦାନ୍ତକୁ କ୍ଷୟ ପହଞ୍ଚିଥାଏ। ପଞ୍ଚମ ଉପାୟ ହେଉଛି ଭଲ ଭାବରେ ଚୋବାଇ ଖାଆନ୍ତୁ। ଯେପରି ଆମେମାନେ କଥା କହୁଛେ, ସେହିପରି ଖାଦ୍ୟ ପଦାର୍ଥ ଚୋବାଇ ଖାଇବା ଦ୍ୱାରା ଆମର ଦାନ୍ତର ବ୍ୟାୟାମ ହୋଇଥାଏ। ଦାନ୍ତର ମସଲ୍ସ ଗୁଡ଼ିକର ବ୍ୟାୟାମ ହେବା ଦ୍ୱାରା ମଧ୍ୟ ଦାନ୍ତ ମୂଳରୁ ମଜବୁତ ହୋଇଥାଏ। ତେଣୁକରି ଚେଷ୍ଟା କରନ୍ତୁ ସବୁବେଳେ ଖାଦ୍ୟ ପଦାର୍ଥକୁ ପ୍ରପରଲି ଫଙ୍କସନିଂ ବା ଚୋବାଇ ଖାଇବା ପାଇଁ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଦାନ୍ତରେ ଖାଦ୍ୟ ପଦାର୍ଥ ଅଟକି ଦାନ୍ତ ସଫା ଭଲ ଭାବରେ ହେଉନାହିଁ, କିମ୍ବା ଯଦି ଆପଣମାନଙ୍କର ଦାନ୍ତର ସମସ୍ୟା ରହିଛି, ଯେପରିକି ମାଢ଼ି ଦରଜ, ତୁଣ୍ଡ ଘା ବା ଦାନ୍ତରେ ପୋକ ଲାଗିବା ଷ୍ଟାର୍ଟ ହେଉଛି, ଆପଣମାନେ ଚାହିଁଲେ ଘରୋଇ ଉପାୟରେ ପ୍ରାକୃତିକ ଚିକିତ୍ସା ଘରେ ହିଁ ଆରମ୍ଭ କରିପାରିବେ। ତାହା କିପରି, ମୁଁ କହି ରଖୁଛି। ପ୍ରଥମ ଚିକିତ୍ସା ହେଉଛି, ସପ୍ତାହକୁ ଅନ୍ତତଃ ଗୋଟିଏ ଥର ତିନିରୁ ଚାରୋଟି ଲିମ୍ବ ପତ୍ର ନିଅନ୍ତୁ। ତାକୁ ଚୋବାଇ ଚୋବାଇ ଭଲ ଭାବରେ ରସ ବାହାର କରି ତାକୁ ଚୋବାଇ ଚୋବାଇ ଖାଆନ୍ତୁ। ଏପରି ଖାଇବା ଦ୍ୱାରା ଲିମ୍ବ ପତ୍ରରେ ଥିବା ପିତା ଅଂଶ ଦାନ୍ତ ମୂଳରେ ବାଜିଥାଏ। ଯଦି ଆପଣମାନଙ୍କ ଦାନ୍ତରେ କୌଣସି ପ୍ରକାରର ସମସ୍ୟା ରହିଛି, ଯଥାକି ମାଢ଼ି ଦରଜ, ପୋକ ଲାଗିବା ବା ଆପଣଙ୍କ ଦାନ୍ତ ଯଦି ଦରଜ ହେଉଥାଏ, ଆପଣମାନେ ଚୋବାଇ ଖାଇବାରେ ଆପଣଙ୍କୁ କଷ୍ଟ ହେଉଥାଏ ବା କୌଣସି ଅଜଣା ଇନଫେକ୍ସନ୍ ଆରମ୍ଭ ହେଉଥାଏ, ତେବେ ଲିମ୍ବ ପତ୍ର ସେହି ଇନଫେକ୍ସନ୍କୁ ନଷ୍ଟ କରିଦିଏ। କାରଣ ଲିମ୍ବ ପତ୍ରରେ ଥିବା ପିତା ଅଂଶ ଆପଣମାନଙ୍କ ଦାନ୍ତର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ ତଥା ତା'ର ଇନଫେକ୍ସନ୍ ମଧ୍ୟ ଦୂର କରିବାରେ ସାହାଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ଦ୍ୱିତୀୟ ଚିକିତ୍ସା ହେଉଛି, ଯଦି ଆପଣମାନଙ୍କର ଦାନ୍ତ ସେନ୍ସିଟିଭ୍ ଅଟେ, ଯଥାକି ଆପଣମାନଙ୍କର ଥଣ୍ଡା ପାଣି ପିଇଲେ ଆପଣମାନଙ୍କ ଦାନ୍ତ ଝିମଝିମ ହୁଏ, କିମ୍ବା ଯଦି ଆପଣ ଖଟା ଖାଉଛନ୍ତି ଆପଣମାନଙ୍କ ଦାନ୍ତ ଝିମଝିମ ହେଇଯାଉଛି, ତେବେ ଆପଣମାନେ ଚାହିଁଲେ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଫାଳେ ଲେମ୍ବୁ ଚୁପୁଡ଼ି ଦିଅନ୍ତୁ। ଯେଉଁଦିନ ଆପଣମାନେ କିଛି ଖଟା କିମ୍ବା କୌଣସି ପ୍ରକାର ଝିମଝିମ ଅନୁଭବ କରୁଛନ୍ତି, ସେହିଦିନ ହିଁ ଏହି ପ୍ରୟୋଗଟିକୁ ନିଶ୍ଚୟ କରନ୍ତୁ। 1 ଗ୍ଲାସ୍ ଉଷୁମ ପାଣିରେ ଫାଳେ ଲେମ୍ବୁ ଚୁପୁଡ଼ି ତାକୁ 5 ମିନିଟ୍ ପର୍ଯ୍ୟନ୍ତ ପାଟିରେ ରଖି କୁଳି କରନ୍ତୁ। ଦୁଇରୁ ତିନି ଥର ଏପରି ରିପିଟ୍ କରନ୍ତୁ। ଗୋଟିଏ ଦିନରେ ଦୁଇରୁ ତିନି ଥର ଏହି ପାଣିରେ ଦାନ୍ତ କୁଳି କରିବା ଦ୍ୱାରା ଆପଣମାନଙ୍କର ସେନ୍ସିଟିଭ୍ ଦାନ୍ତକୁ ଆରାମ ମିଳିବ। ଯଦି ଆପଣମାନଙ୍କର ଦାନ୍ତ ଝିମଝିମ ହେଉଥିବ, ତାହା କମିଯିବ। ଦର୍ଶକ ବନ୍ଧୁ, ତୃତୀୟ ଉପାୟଟି ହେଉଛି, ଯଦି ଆପଣମାନେ ତରବରିଆ ଭାବରେ ବ୍ରସ୍ କରୁଛନ୍ତି ବା ଦିନରେ 2 ଥର ବ୍ରସ୍ କରିବା ପାଇଁ ଆପଣମାନଙ୍କୁ ସମୟ ହେଉନାହିଁ, ସକାଳେ ଗୋଟିଏ ଥର ବ୍ରସ୍ କରିଦେଉଛନ୍ତି ଏବଂ ରାତିରେ ସଫା କରିବାକୁ ଭୁଲି ଯାଉଛନ୍ତି, ତେବେ ଏହି ଉପାୟଟିକୁ ନିଶ୍ଚୟ କରନ୍ତୁ। 3ରୁ 4ଟି ଲବଙ୍ଗ ନିଅନ୍ତୁ, ତାକୁ ଲେମ୍ବୁ ରସ ସହିତ ମିଶାଇ ବାଟି ଦିଅନ୍ତୁ। ଏହି ମିଶ୍ରଣକୁ ଦାନ୍ତ ମୂଳରେ ଘଷି ଘଷି ଆପଣମାନେ ଯେପରି ବ୍ରସ୍ କରୁଛନ୍ତି, ସେହିପରି ନିଜର ଦାନ୍ତରେ ଭଲ ଭାବରେ ମାଲିସ କରି ସଫା କରନ୍ତୁ। ସପ୍ତାହକୁ ଅନ୍ତତଃ 2 ଥର ଏହିପରି ଭାବରେ ଆପଣ ରାତିରେ ଶୋଇବା ପୂର୍ବରୁ ଏହି ଉପାୟଟିକୁ ପ୍ରୟୋଗ କରିପାରିବେ। ଏପରି କରିବା ଦ୍ୱାରା ଯଦି ଆପଣମାନଙ୍କର ଦାନ୍ତ କ୍ଷୟ ହେଉଥିବ କିମ୍ବା ଆପଣମାନଙ୍କର ଦାନ୍ତ ନରମ ହୋଇଯାଇଥିବ ଏବଂ ଖଣ୍ଡ ଖଣ୍ଡ ହୋଇ ଛାଡ଼ୁଥିବ କିମ୍ବା ଯଦି ଆପଣମାନେ ଯତ୍ନ ନେବାକୁ ଭୁଲି ଯାଉଥିବେ, ତେବେ ଲବଙ୍ଗ ଆପଣଙ୍କ ଦାନ୍ତକୁ ମୂଳରୁ ମଜବୁତ କରିବ। ଲେମ୍ବୁ ଆପଣଙ୍କ ଦାନ୍ତରେ ଅଟକି ରହିଥିବା ମଳିକୁ ସଫା କରି ଦାନ୍ତକୁ ଚିକ୍ ଚିକ୍ ଏବଂ ସୁନ୍ଦର କରିଦେବ। ଦର୍ଶକ ବନ୍ଧୁ, ଚତୁର୍ଥ ଉପାୟଟି ହେଉଛି, ଉଷୁମ ପାଣିରେ ଆପଣ ଅଳ୍ପ ଟିକେ ଜୁଆଣି ପକାନ୍ତୁ, ଅଳ୍ପ ଟିକେ ଲୁଣ ପକାନ୍ତୁ, ତାକୁ ଫୁଟାଇ ଦିଅନ୍ତୁ। ଏକ ଗ୍ଲାସ୍ ରହିବା ପରେ ଏହି ପାଣିକୁ ବନ୍ଦ କରିଦିଅନ୍ତୁ। ଉଷୁମ ଥିବା ଅବସ୍ଥାରେ ହିଁ ଆପଣମାନେ ଏହାକୁ ପାଟିରେ ରଖି କୁଳି କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଦାନ୍ତ ମଜବୁତ ହେବ। ଲୁଣ ଆପଣଙ୍କ ଦାନ୍ତର ସମସ୍ତ ଇନଫେକ୍ସନକୁ ଦୂର କରିବା ସହିତ ଦାନ୍ତକୁ ସଫା କରିବ। ଜୁଆଣି ଦାନ୍ତକୁ ମଜବୁତ କରିବା ସହିତ ଯଦି ଦାନ୍ତରେ କୌଣସି ପ୍ରକାର ପୋକ କିମ୍ବା ମାଢ଼ି ଦରଜ କିମ୍ବା ଆପଣମାନଙ୍କର ଦାନ୍ତ ଦରଜ ହେଉଥିବ, ତାକୁ ମଧ୍ୟ ଦୂର କରିବ। ଦର୍ଶକ ବନ୍ଧୁ, ପଞ୍ଚମ ଉପାୟଟି ଅତି ସହଜ। ଯଦି ଆପଣମାନଙ୍କ ବାଡ଼ି ବଗିଚାରେ ଦୁବ ଅଛି, ତେବେ ଦୁବ ଘାସକୁ ତୋଳି ଆଣନ୍ତୁ, ତାକୁ ବାଟି ଦିଅନ୍ତୁ। ଏକ ଚାମଚ ରସ ତାର ସଂଗ୍ରହ କରନ୍ତୁ। ଏହି ରସକୁ ଦାନ୍ତ ମୂଳରେ ଘଷି ଘଷି ମାଲିସ କରନ୍ତୁ। ଏପରି କରିବା ଦ୍ୱାରା ମଧ୍ୟ ଦାନ୍ତ କ୍ଷୟରୁ ଆପଣମାନଙ୍କୁ ମୁକ୍ତି ମିଳିବ ତଥା ଆପଣମାନଙ୍କର ଦାନ୍ତ ମଜବୁତ ଏବଂ ସୁସ୍ଥ ଏବଂ ସୁନ୍ଦର ଦେଖାଯିବ। ଦର୍ଶକ ବନ୍ଧୁ, ଷଷ୍ଠ ଉପାୟଟି ଏକ ପରାମର୍ଶ। ଯଦି ଆପଣମାନେ ତମାଖୁ, ଗୁଟଖା, ବିଡ଼ି, ସିଗାରେଟ୍ କିମ୍ବା ଜର୍ଦ୍ଦା ପାନ ବ୍ୟବହାର କରୁଛନ୍ତି, ତେବେ ଏହାର ବ୍ୟବହାରକୁ ବନ୍ଦ କରିଦିଅନ୍ତୁ। କାରଣ ଦନ୍ତ ରୋଗ ବିଶେଷଜ୍ଞମାନଙ୍କ ମତରେ ଯଦି ଆପଣମାନେ ଏହିସବୁ ଜିନିଷ ଗୁଡ଼ିକର ପ୍ରୟୋଗ କରୁଛନ୍ତି, ତେବେ ଆପଣମାନଙ୍କର ଦାନ୍ତ ସବୁଠାରୁ ବେଶୀ ପ୍ରଭାବିତ ହୋଇଥାଏ, ଯାହାକି ଆପଣମାନଙ୍କର ଓରାଲ୍ କ୍ୟାନ୍ସର କରାଇଥାଏ। ତେଣୁକରି ଏହିସବୁ ଜିନିଷ ଗୁଡ଼ିକର ବ୍ୟବହାର ତୁରନ୍ତ ବନ୍ଦ କରିଦିଅନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଦାନ୍ତ ସୁସ୍ଥ, ସୁନ୍ଦର ଏବଂ ମଜବୁତ ରହୁ ଏବଂ ଆପଣମାନେ ବୁଢ଼ା ବୟସ ପର୍ଯ୍ୟନ୍ତ ମଧ୍ୟ ସମସ୍ତ ପ୍ରକାର ଖାଦ୍ୟ ଖାଇପାରିବେ ଏବଂ ସବୁ ପ୍ରକାର ରୁଚିପୂର୍ଣ୍ଣ ଖାଦ୍ୟର ମଜା ଉଠାଇ ପାରିବେ, ତେବେ ଏହିସବୁ ଅଭ୍ୟାସ ଗୁଡ଼ିକ ତୁରନ୍ତ ବନ୍ଦ କରିଦିଅନ୍ତୁ। ଶେଷ ଉପାୟଟି ହେଉଛି ଆପଣମାନଙ୍କର ଦନ୍ତ ପରୀକ୍ଷା। ଆପଣମାନେ ଚାହିଁଲେ ଘରେ ନିଜର ଦାନ୍ତକୁ ପରୀକ୍ଷା କରି ଜାଣିପାରିବେ ତାହା କିପରି ଅଛି। ଆମେମାନେ ଦର୍ପଣ ସାମ୍ନାରେ ସପ୍ତାହକୁ ଅନ୍ତତଃ ଥରେ ଆମର ଦାନ୍ତର ପରୀକ୍ଷା ନିଜେ କରିପାରିବା। ସମ୍ମୁଖରେ ଏକ ଦର୍ପଣ ରଖନ୍ତୁ। ନିଜ ପାଟିକୁ ବଡ଼ ଆଁ କରିକି ଦେଖନ୍ତୁ, ଆପଣମାନଙ୍କ ପାଟିରେ କେତୋଟି ଆଙ୍ଗୁଠି ପ୍ରବେଶ କରିପାରୁଛି। ଯଦି ଆପଣମାନଙ୍କ ପାଟିରେ ପୁରା ଚାରି ଆଙ୍ଗୁଠି ପ୍ରବେଶ କରିପାରୁଛି, ତେବେ ଆପଣମାନଙ୍କର ଦାନ୍ତର ମୂଳ ମଜବୁତ ଅଛି ଏବଂ ସୁସ୍ଥ ଅଛି। ଯଦି ଆପଣମାନଙ୍କର ତିନୋଟି ଆଙ୍ଗୁଠି ପ୍ରବେଶ କରିପାରୁଛି, ତେବେ ଆପଣମାନଙ୍କୁ କୌଣସି ଡାକ୍ତରୀ ପରାମର୍ଶର ଆବଶ୍ୟକତା ରହିଛି। ଯଥା ଆପଣମାନେ ଦର୍ପଣ ସାମ୍ନାରେ ନିଜର ପାଟିର ଚାରିପଟ ଦେଖିବେ। ଏପଟ ସାଇଡ଼୍, ଏପଟ ସାଇଡ଼୍, ଉପର, ତଳ, ଜିଭର ଦୁଇପଟ ତଳ ଆପଣମାନେ ପରୀକ୍ଷା କରନ୍ତୁ। ଯଦି ଏହା ଗୋଲାପୀ ରଙ୍ଗ ଦେଖାଯାଉଛି, ତେବେ ଆପଣମାନଙ୍କର ପାଟି ଓ ଦାନ୍ତ ସୁସ୍ଥ ଅଛି। ଯଦି ଏଥିରେ କୌଣସି ପ୍ରକାର ଦାଗ, ଯେପରିକି ହଳଦିଆ ଦାଗ, ଧଳା ଦାଗ କିମ୍ବା ଫୁଲିବା ଅବସ୍ଥାରେ ଆପଣମାନେ ଦେଖୁଛନ୍ତି, ତାକୁ ହାତରେ ଦବେଇ ଦେଖନ୍ତୁ। ଯଦି ତାହା ଦରଜ ଲାଗୁଛି, ଆପଣଙ୍କୁ କଷ୍ଟ ଅନୁଭବ ହେଉଛି, ତେବେ ତୁରନ୍ତ କୌଣସି ଦନ୍ତରୋଗ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରନ୍ତୁ। ତା ଛଡ଼ା ଆପଣମାନଙ୍କର ଦାନ୍ତର ଯଦି ପ୍ରାକୃତିକ ରଙ୍ଗ ଧଳା ନାହିଁ, ହଳଦିଆ ଦେଖାଯାଉଛି କିମ୍ବା କୌଣସି ପ୍ରକାର କଳା ରଙ୍ଗ ବା ପୋକ ଆରମ୍ଭ ହେଉଛି, ତେବେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର କିମ୍ବା କୌଣସି ଦନ୍ତରୋଗ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରନ୍ତୁ। ସପ୍ତାହକୁ ଅନ୍ତତଃ ଥରେ ଦର୍ପଣ ସାମ୍ନାରେ ଘରେ ବସି ଆପଣମାନେ ନିଜେ ନିଜର ପାଟିକୁ ପରୀକ୍ଷା କରନ୍ତୁ। ଏହା କରିବା ଦ୍ୱାରା ଆପଣମାନଙ୍କର କୌଣସି ପ୍ରକାର ଦନ୍ତ କିମ୍ବା ପାଟି ଜାତୀୟ ରୋଗର ଆପଣମାନେ ଚିହ୍ନଟ ଘରେ ହିଁ କରିପାରିବେ। ଦର୍ଶକ ବନ୍ଧୁ, ଏହା ତ ରହିଲା ଦାନ୍ତ ଉପରେ ଆପଣମାନଙ୍କର ଏହି ଭିଡ଼ିଓଟି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ମୋର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜର ବନ୍ଧୁ ଓ ପରିବାରଜନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ତାଙ୍କୁ ମଧ୍ୟ ଜଣାନ୍ତୁ ନିଜର ଦାନ୍ତର ଯତ୍ନ ସେମାନେ କିପରି ଘରେ ବସି ନେଇପାରିବେ ଏବଂ ଯାହାର ଚିକିତ୍ସା ମଧ୍ୟ ପ୍ରାକୃତିକ ଘରୋଇ ଉପାୟରେ ଘରେ କିପରି କରିପାରିବେ। ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋର ଅନ୍ୟ ଭିଡ଼ିଓ ଗୁଡ଼ିକ ନିଶ୍ଚୟ ଦେଖନ୍ତୁ, କାରଣ ମୋର ଏହି ଚ୍ୟାନେଲରେ ପ୍ରସାରିତ ହେଉଥିବା ପ୍ରାକୃତିକ ଭିଡ଼ିଓ ଗୁଡ଼ିକର ଟିପ୍ସ ଆପଣମାନଙ୍କର କାମରେ ନିଶ୍ଚୟ ଆସିବ। ପୁଣି ଦେଖାହେବ ଏକ ନୂଆ ରୁଚିପୂର୍ଣ୍ଣ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ନିଜର ପରିବାରକୁ ସୁସ୍ଥ ରଖନ୍ତୁ ଏବଂ ନିଜର ଯତ୍ନ ନିଅନ୍ତୁ। ରହୁଛି, ନମସ୍କାର।